ଆଜିର ଏ ବ୍ରହ୍ମଜ୍ଞାନର ଆପଣମାନଙ୍କୁ ସ୍ୱାଗତ ଆଜି ଯେଉଁ ଆମେ ସତ୍ସଙ୍ଗର ବିଷୟବସ୍ତୁକୁ ଚର୍ଚ୍ଚା ହେବା ପାଇଁ ଚାହୁଁଛେ ଏ କଥାକୁ ଅନେକ ଶରୀର ଗ୍ରହଣ କରି ନପାରନ୍ତି କାହିଁକିନା ଆଜି ଆମେ ଗୋଟେ ଏମିତିଆ ଆଧୁନିକ ଦୁନିଆରେ ଆସି ପହଞ୍ଚିଛେ ଆମ ମନ ଇନ୍ଦ୍ରିୟା ସମ୍ପୂର୍ଣ୍ଣ ବହିର୍ମୁଖୀ ହୋଇଯାଇଛି ଆମେ ପରା ବିଦ୍ୟାରୂପକ ସେ ଅମୂଲ୍ୟ ଜ୍ଞାନକୁ ନ ପଢ଼ିବାରୁ ଏସବୁ କଥାକୁ ବୁଝିବାରେ ହେଇପାରେ ମନରେ ଟିକେ ବାଧାବିଘ୍ନ ଆସିପାରେ ହେଇପାରେ ଏ କଥାଟା ଆମ ମନକୁ ସ୍ୱୀକାର ନ କରିପାରେ କିନ୍ତୁ ଏ କଥାକୁ ଆଜ୍ଞା ମନେରେ ରଖନ୍ତୁ ଆଜିର ବିଷୟବସ୍ତୁ ଯାହା ବି ଆମେ ଚର୍ଚ୍ଚା ହେବା ପାଇଁ ଯାଉଛେ ଏ ସମ୍ପୂର୍ଣ୍ଣ ଚର୍ଚ୍ଚାର ବର୍ଣ୍ଣନା ବେଦାନ୍ତରେ ଅଛି ଉପନିଷଦରେ ଅଛି ଶାସ୍ତ୍ର ହେଲା ପ୍ରମାଣ ଆପଣଙ୍କ ମନରେ ଯଦି କିଛି ଏ କଥାକୁ ବିଶ୍ୱାସ ଆପଣଙ୍କ ମନ ନ କରୁଛି ଅବିଶ୍ୱାସ ନାଗୁଛି ତାହେଲେ ଆପଣ ଭଗବଦ୍ ଗୀତାକୁ ପଢ଼ନ୍ତୁ ଉପନିଷଦକୁ ପଢ଼ନ୍ତୁ ଉପନିଷଦ୍ ହେଲା ବେଦର ସାରାଂଶ ବେଦର ସାର ତତ୍ଵ ତାକୁ ପଢ଼ିଲେ ନିଶ୍ଚୟ ଆପଣ ଏ କଥାକୁ ବୁଝିପାରିବେ ଆକୁ ଗ୍ରହଣ କରିପାରିବେ ଆଉ ଦେଖନ୍ତୁ ଆଜ୍ଞା ଆମେ ମାନିଲେ ଆମେ ନ ମାନିଲେ ସତ୍ୟ ଉପରେ କୌଣସି ଫରକ ପଡ଼ିବନି ସତ୍ୟ ଯେଉଁପରିକା ଅଛି ସେହିପରିକା ଥିଲା ସେହିପରିକା ଅଛି ସତ୍ୟ ସେହିପରିକା ହିଁ ରହିବ ସତ୍ୟ ଉପରେ କୌଣସି ପ୍ରଭାବ ପଡ଼ିବନି ଯିଏ ମାନୁଛି ହେଇପାରେ ସତ୍ୟକୁ ଚିହ୍ନିବା ଯାଏ सत्य पाखेर पहचि पार जिए न से अधा अधुरा ज्ञानले सही पञ्च भूत मि बाधि रे सत्य सत्यको चिन्ने पारेन कि ब्रह्माभूति गरिपारेन विषयवस्तु होला एउटा सारा संसार संसारको आम देखुछ ये संसार गोटे विषय माध्यमले से एक शक्ति द्वारा से एक शक्ति भित्र से एक शक्ति ही हिँड तात्पर्य

देर इज नो एंटिटी सेफरेट फ्रॉम द आत्मन ब्रह्मन एंड योर ट्रू सेल्फ कइबर तात्पर्य इथि भिन्नता नहि इथि दुई नहि ही शक्ति अछि सेही रचनाकार सेही रचना मध्य सेही करुथिबा खेल सेही करुथिबा लीला से, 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 से एक रे से एक ये ब्रह्म लीला चलै छि दुई नाहंती ब्रह्म ही माया ମାୟା ହିଁ ବ୍ରହ୍ମ ଯେମିତିକି ଦେଖନ୍ତୁ ପଛାଡ଼ ଗୋଟେ ଗଛଟାକୁ ଆପଣ ଦେଖୁଛନ୍ତି ଏ ବୃକ୍ଷକୁ ଦେଖନ୍ତୁ ଏ ବୃକ୍ଷରେ ଦେଖିଲେ ବୃକ୍ଷର ଚେର ଅଛି ତାର ଡାଳପତ୍ର ଅଛି ତାର କାଣ୍ଡ ଅଛି ତାର ଫଳ ଅଛି ପୁଷ୍ପ ଅଛି ଇଏ ସମ୍ପୂର୍ଣ୍ଣ ବୃକ୍ଷକୁ ଯଦି ଆପଣ ଦେଖିବେ ଚେର ବି ବୃକ୍ଷ ବୃକ୍ଷ ହିଁ ପତ୍ର ବି ବୃକ୍ଷ ହିଁ ଫଳ ହିଁ ଫଳ ଡାଳ ଯାହା ବି ବୃକ୍ଷରେ ଯାହା ବି ଦେଖୁଛନ୍ତି ସମ୍ପୂର୍ଣ୍ଣ ବୃକ୍ଷ ବୃକ୍ଷ ହିଁ କିନ୍ତୁ ଆପଣ ଯଦିଓ ଗଛର ଚେରକୁ ଭିନ୍ନ ରୂପରେ ତା କାଣ୍ଡକୁ ଭିନ୍ନ ରୂପରେ ତା ପତ୍ରକୁ ଭିନ୍ନ ରୂପରେ ତା ଫଳକୁ ଫୁଲକୁ ଭିନ୍ନ ରୂପରେ ଦେଖିବେ ସେ ଏକ ବୃକ୍ଷ ଭିତରେ ଭିନ୍ନତା ଆସିବ ସେ ଅଦ୍ବୈତ ତତ୍ତ୍ଵକୁ ସେ ଅଭିନ୍ନ ତତ୍ଵକୁ ଆପଣ ଚିହ୍ନିପାରିବେନି ଠିକ୍ ସେହିପରିକା ଏ ଯେଉଁ ସଂସାରକୁ ଆମେ ଦେଖୁଛେ ଭୌତିକ ଜ୍ଞାନକୁ ଆମେ ଛୋଟବେଳଠୁ ଜ୍ଞାନ ଅର୍ଚ୍ଚନ କରି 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 ସାଇନ୍ସ ଡିସକଭରି ଗୋଟେ ବସ୍ତୁ ନିର୍ମାଣ ହେବା ପ୍ରତ୍ୟେକ ଜିନିଷର ବ୍ରାଣ୍ଡକୁ ଆମେ ଦେଖୁଛେ ପ୍ରତ୍ୟେକ ବସ୍ତୁ ପଦାର୍ଥର ମାଲିକଙ୍କୁ ଆମେ ଦେଖୁଛେ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ର ଯାହାବି ଆମେ ଦେଖୁଛେ ଗୋଟେ ଇଣ୍ଡଷ୍ଟ୍ରି ହେଉ କି ଗୋଟେ ଟ୍ୟୁସନ୍ ସେଣ୍ଟର ହେଉ କି ଗୋଟେ ଯାହା ବି ହେଉ ପ୍ରତ୍ୟେକ ଜିନିଷର ଜଣେ ମାଲିକ ଅଛନ୍ତି ତାଙ୍କ ଅଣ୍ଡରରେ ଗୋଟେ কিছু না কিছু ইন্ডসট্রিয়ালাইজেশন তাঁর অন্ডরের কিছু না কিছু গোটে সংস্থা পরিচালনা হোচি এসব জিনিসক দেখি আমি মনে রই পরিকা হি সে ঈশ্বর পরে ঈশ্বর যেহেতু আমি মূর্তি আকার আকৃতি স্বরূপ নামরে বর্ণরে চিহ্নিচে আমি ভাবু ঈশ্বর ভিন্ন অনেক ঈশ্বর ভিন্ন ঈশ্বর রচনা করতে এ লীলা ভিন্ন এ সংসার ভিন্ন কিন্তু সত্য হল সেই রচনাকার ସେହି ରଚନା ହୋଇଥିବା ସଂସାର ସେହି ପ୍ରକୃତି ସେହି ପୁରୁଷ ସେହି ସବୁ କିଛି ସର୍ବମ୍ ଖିଦମ୍ ବ୍ରହ୍ମା ନେହ ନା ନାସ୍ତି କିଞ୍ଚ ବ୍ରହ୍ମଙ୍କ ଛଡ଼ା କିଞ୍ଚିତ ବି ଏ ସଂସାରରେ ମାନେ ଭିନ୍ନତା ନାହିଁ ସମ୍ପୂର୍ଣ୍ଣ ଅଭିନ୍ନ ସିଏ ଅଖଣ୍ଡ ମଣ୍ଡଳାକାର ରୂପରେ ବ୍ୟାପ୍ତ ୟନ ଚରାଚରମ୍ ଚର ଆଉ ଅଚର ବସ୍ତୁ ଭିତରେ ସମ୍ପୂର୍ଣ୍ଣ ସଂସାରରେ ସବୁଠେଇ ସେହି ହିଁ ବ୍ୟାପିକିରି ଅଛନ୍ତି ଏ ଏକତାକୁ ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ ସ୍ଥୁଳରୁ ସୂକ୍ଷ୍ମ ଆଡ଼କୁ ଗତି କରିବେ ସ୍ଥୁଳରୁ ସୂକ୍ଷ୍ମ ଆଡ଼କୁ ଯାତ୍ରା କରିବେ ସ୍ଥୁଳ ବସ୍ତୁରେ ସ୍ଥୁଳ ପଦାର୍ଥରେ ଭିନ୍ନତା ଅଛି ଦ୍ଵିତ ଅଛି ଯେମିତିକି ଆପଣ ଏ ଶରୀରକୁ ଦେଖନ୍ତୁ ଶରୀର ଭିତରେ ଅନେକ ଭେଦ ପ୍ରଭେଦ ଅଛି ଶରୀର କେଉଁଠି ପୁରୁଷ କେଉଁଠି ସ୍ତ୍ରୀ कोही बुढा कोही शिशु ज्ञानी मूर्ख धनी गरीब शरीर शरीरभित्र मनुष्य शरीर भित्र देखा केत पार्थक्य गरुछ तापर त पशुपक्षी तरुलता कीटाणु भूताणु समारको देखिले आउरी अनेक भिन्नता अच्छा किंतु शरीर जद्य स्थूल आउ आउँदै सूक्ष्म पदार आडको जे इन्द्रियको परखन्तु इन्द्रिय भित्र एकता अछ के एकता वस्तु समस्त एक कला देखा देखाए ମିଠା ପଦାର୍ଥ ସମସ୍ତଙ୍କୁ ମିଠା ହିଁ ଲାଗେ ଥଣ୍ଡା ପବନ ସମସ୍ତଙ୍କୁ ଥଣ୍ଡା ଲାଗେ ଗରମ ପବନ ସମସ୍ତଙ୍କୁ ଗରମ ଲାଗେ ତ ସୂକ୍ଷ୍ମତାରେ ଦେଖନ୍ତୁ ସମତା ଆସିଗଲା ସମତା ଆସିଗଲା ସମସ୍ତଙ୍କୁ ଗୋଟେ ବଡ଼ ବ୍ୟକ୍ତିକୁ ବି ଗୋଟେ ଛୁଞ୍ଚିରେ ଫୁଟାଇଲେ ତାଙ୍କୁ ଯେମିତି କାଟିବ ଗୋଟେ ଛୋଟ ବ୍ୟକ୍ତିକୁ ବି ଫୁଟାଇଲେ ସେମିତି ହିଁ କାଟିବ ବୁଝିପାରୁଛନ୍ତି ଇନ୍ଦ୍ରିୟଙ୍କର ସ୍ୱଭାବରେ ସମତା ଆସିଗଲା ଇନ୍ଦ୍ରିୟଙ୍କର ଯେଉଁ ନିୟନ୍ତ୍ରଣ ମନ କରୁଛି ମନର ସ୍ତରକୁ ଗଲେ ଆହୁରି ସମତା ଆସିଯିବ ଆହୁରି ସମତା ଆହୁରି ସମତା କ'ଣ ମନ ସମସ୍ତଙ୍କର ସମାନ ହିଁ ଏଇଠି ଗୋଟେ ପ୍ରଶ୍ନ ଉଠେ ମନ ଯଦିଓ ସମସ୍ତଙ୍କର ସମାନ ତାହେଲେ ଗୋଟେ ଶିଶୁ ବଡ଼ ହୋଇକିରି ସନ୍ଥ ସାଧୁ ସଜନ ରୂପରେ ପରିଚାଳନା ହେଉଛି ଆଉ ଗୋଟିଏ ଶିଶୁ ଯାହାର ମନ ସମାନ ଆପଣ କହୁଛନ୍ତି ସେ ଶିଶୁ ବଡ଼ ହୋଇକିରି ଚୋର ଉଗ୍ରବାଦୀ ଟାଉଟର ହେଉଛି ତାହେଲେ ଏ ପାର୍ଥକ୍ୟ ମନ ଭିତରେ କେମିତି ଆସୁଛି ଏଇଠି ଦେଖନ୍ତୁ ଆପଣ ମନକୁ ପରଖୁନାହାନ୍ତି ଏଠି ଆପଣ ସଂସ୍କାରକୁ ପରଖୁଛନ୍ତି ସଂସ୍କାରରେ ଭିନ୍ନତା ଅଛି ସଂସ୍କାରରେ ଭିନ୍ନତା ଥିବାରୁ ହିଁ ମାୟା ଲୀଳା ହୋଇପାରୁଛି ସଂସ୍କାରରେ ଭିନ୍ନତା ନଥିଲେ ଏ ମାୟା ହେଇପାରିବନି ଏ ଲୀଳା ଚାଲିପାରିବନି ଲୀଳା ପରିଚାଳନା ହୋଇପାରିବନି ମନ ଏମିତି ବୁଝନ୍ତୁ ମନ ଗୋଟେ ଦର୍ପଣ ବଳିକା ମନର କୌଣସି ରଙ୍ଗ ରୂପ ଆକାର ଆକୃତି ନାହିଁ କିନ୍ତୁ ସେ ମନ ଯେଉଁ ପରିକା ସଂସ୍କାରକୁ ଗ୍ରହଣ କରୁଛି ଏମିତି ବୁଝନ୍ତୁ ଗୋଟିଏ ଶିଶୁଟେ ଗୋଟିଏ ସଜନ ବ୍ୟକ୍ତିଙ୍କ ଘରେ ଜନ୍ମ ନେଲା ତାଙ୍କ ମାତା ପିତା ସକାଳୁ ଉଠିକରି ଶାସ୍ତ୍ର ପଢ଼ୁଛନ୍ତି ସ୍ୱାଧ୍ୟାୟ କରୁଛନ୍ତି ପୂଜା ଆଦି କାର୍ଯ୍ୟକ୍ରମ କରୁଛନ୍ତି ସେ ଶିଶୁର ଚତୁଃପାର୍ଶ୍ୱରେ ଯେତିକ ବି ମନୁଷ୍ୟ ଅଛନ୍ତି ସମସ୍ତେ ତାଙ୍କ ଆଚରଣ ବ୍ୟବହାର ଭାରି ଅମୂଲ୍ୟ ଭାରି ସାତ୍ଵିକ ତ ସେ ଶିଶୁର ସାଙ୍ଗ ସଙ୍ଗତି ମଧ୍ୟ ଭାରି ସଜନ ଭଲ ପିଲାଙ୍କ ସାଙ୍ଗରେ ବସୁଛି ଭଲ ଚର୍ଚ୍ଚା ହେଉଛି ଭଲ ପାଠ ପଢ଼ୁଛି ସେ ଶିଶୁ ନିଶ୍ଚୟ ବଡ଼ ହେଲେ ସଜନ ସନ୍ଥ ସାଧୁ ରୂପରେ ପରିବର୍ତ୍ତନ ହେବ ଭାବିନିଅନ୍ତୁ ଆଉ ଜଣେ ଶିଶୁ ଅଛନ୍ତି ତାଙ୍କ ଘରେ ସକାଳୁ ଉଠିଲେ ମିଛ କଥା କହୁଛନ୍ତି अन्यको ठकि भण्डिक निजर स्वार्थ पूर्ति व्यवहारिक आचरण से शिशु एमिति साङ्गसाथी सङ्गतिर बसुन्छ जोटिक मादक को द्रव्यको पिने कि पिउ पिउँदै कि सिगरेट टाढु किए गुटका खाउपरा खाउँछन् किए झिउ बोको कथा पू आडुडु चिन्ता चिन्तन गर् पिटाबि त मनबि सहीपरिक संस्कारको हिँ धारणा ग्रहण कि से शरीर सहीपरिक हिंका हिङ्का है हिङ्का ए संसारले आमे एचाहे भी दशु रत्नाकर परिक जन डाकू जे दशु जु महर्षि नारदको सम्पर्क आसिसकार परिवर्तन है सि महर्षि वाल्मीकी रूपले परिवर्तन हैसिस रामको लेखिसके आउ सि पूजनीय से, से, से अग्रणीय विराट साधु विराट सन्थ रूपले परिवर्तन हैसि यति तात्पर्य संस्कार आज्ञा डिफल्ट सेटिङ नुहेँ संस्कार परिवर्तन है पारे एमि बुझ्नु मोबाइल आमे देखुछ किटा डिफल्ट सेटिङ अस् सिफल सेट केवर्तन हेन किन मोबाइल जो, कि से जो एप डाउनलोड एप्सहरूको डाउनलोोड गरिसु परिन ठिक सही न्यायर संस्कार ପରିବେଶକୁ ନେଇକରି ସଙ୍ଗତିକୁ ନେଇକରି ଚିନ୍ତାଧାରକୁ ନେଇକିରି ନିର୍ମାଣ ହୁଏ ଯଦି ପରିବେଶ ପରିବର୍ତ୍ତନ ହେଲା ସଂଗତି ପରିବର୍ତ୍ତନ ହେଲା ପ୍ରତିଦିନ ଆପଣ ସତ୍ସଙ୍ଗ କଲେ ନିହାତି ଆପଣଙ୍କର ସଂସ୍କାର ପରିବର୍ତ୍ତନ ହେବ ଆଉ ମନ ସମାନ ହେବ ତ କହିବାର ତାତ୍ପର୍ଯ୍ୟ ଏଇଠି ମନ ମଧ୍ୟ ଆମ ସମସ୍ତଙ୍କର ସମାନ ହିଁ ମନ ଉପରେ ଆସିଯାଏ ଅନ୍ତକରଣ ଅନ୍ତକରଣ ଅନ୍ତକରଣରେ ଚିତ୍ତ ବୁଦ୍ଧି ଅହଙ୍କାର ଇଏ ତିନିଟାକୁ ଯଦି ଆପଣ ପରଖିବେ ଏ ତିନିଟାଙ୍କର ସ୍ୱଭାବ ମଧ୍ୟ ସମାନ ହିଁ ତାପରେ ଆସିଯାଆନ୍ତି ଆତ୍ମତତ୍ଵ ସେ ଆତ୍ମା ମଧ୍ୟ ସମସ୍ତଙ୍କ ଭିତରେ ସେ ଏକ ହିଁ ଅଛନ୍ତି ସେ ଅଭିନ୍ନ ରୂପରେ ଅଦ୍ବୈତ ରୂପରେ ଏକ ଅଛନ୍ତି ତେଣୁକରି ଏଇଠି ଆମେ କ'ଣ କରୁଛେ ଭାବିନ ଗୋଟେ ସମୁଦ୍ର ଅଛି ସମୁଦ୍ରରେ ଲହଡ଼ିକୁ ଯଦି ଆପଣ ଦେଖୁଛନ୍ତି ସମୁଦ୍ରରେ ସେ ଫୋଟକାକୁ ଫେଣକୁ ଯଦି ଆପଣ ଦେଖୁଛନ୍ତି ଆପଣ ସମୁଦ୍ରକୁ ଠିକ୍ସେ ପରଖି ପାରୁନାହାନ୍ତି ସମୁଦ୍ରର ଉପର ଉପର ଜିନିଷକୁ ଦେଖୁଛନ୍ତି ସମୁଦ୍ରର ପାଣିକୁ ଯେଉଁ ମୁହୂର୍ତ୍ତରେ ଆପଣ ଚିହ୍ନିପାରିବେ ଆପଣ ଏ କଥାକୁ ଧରିପାରିବେ ସମୁଦ୍ରରେ ଯାହା ବି ଆକାର ଆକୃତି ସ୍ୱରୂପ ଦେଖୁଛନ୍ତି ପ୍ରତ୍ୟେକ ଲହଡ଼ି ଫୋଟକା ଫେଣ ହେଲା ପାଣି ହିଁ ଠିକ୍ ସେଇ ନ୍ୟାୟରେ ଏଠି ଆମେ ଦେହ ଭାବରେ ଥିବାରୁ ସେ ଦେହିଁକୁ ଚିହ୍ନି ପାରୁନେ ଆମେ ଏ ଶରୀର ଇନ୍ଦ୍ରିୟ मन जाए बुझी पारु चिह्ने पाउचे किन शरीर इंद्रिय मन उर्ध्वर जो ब्रह्म अहिले जो आत्मा अहिले जो अदृश्य शक्ति ए मन को संसार को गोटे वस्तु रूपले वस्त्र रूपले विनियो से अदृश्य शक्ति शक्तिको चिह्ने पाउने तेणुकरी देखु साधना पथ को पथको जति आचरण गरिक मनको शान्त गरे मनको स्थिर गरे मनको समिस्त गरे मनको तुरिय स्थिति जाइपारे आपन यथाहा परिक नागु ए गपुवा ए सत्यको आपण निजे अनुभव तुरीय स्थिति रे जन साधक यही दर्शन करे सब जगह सबु जग्राहि अछंती से अद्वैत से अभिन्न से समान भाव रे

ଠାକୁରଙ୍କ ଉପରେ ଆମେ ଦୟା କଲାପରିକା ଦକ୍ଷିଣା ଦେଇକିରି ସ୍ପେଶାଲ କ୍ୟୁରେ ଯାଇକି ଦର୍ଶନ କରିକି ଆସିବା ନା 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 ଆଧ୍ୟାତ୍ମିକତା ଏଇଟା ନୁହେଁ ଆଧ୍ୟାତ୍ମିକତା ହେଲା ଆମର ସତ୍ୟର ଅନୁସନ୍ଧାନ କରିବାର ଗୋଟେ ମାର୍ଗ ଆଧ୍ୟାତ୍ମିକତା ହେଲା ଆପଣଙ୍କର ନିତ୍ୟ ପଦାର୍ଦ୍ଧର ସତ୍ୟ ପଦାର୍ଦ୍ଧର ଆପଣଙ୍କ ଅବିନାଶୀ ଆତ୍ମତତ୍ଵକୁ ଚିହ୍ନିବାର ଗୋଟେ ଉପାୟ ଗୋଟେ ମାଧ୍ୟମ ଗୋଟେ ମାର୍ଗ ତେଣୁକରି ଆମ୍ଭେମାନେ ଯଦିଓ ଏ କଥାକୁ ସ୍ୱୀକାର କରିବା শাস্ত্র অনুযায়ী যদিও সাধনা করা সময় আসব ইন্দ্রিয় নিণে রাখিপার মনকু শান্ত স্থির অমন করে পারা এ সীমিত শরীর ভিতরে সে অসীম সত্তাহু অনুভব করে পার মানুষ জীবনকে ধন্য করে পধনার উদ্দেশ্য পূর্তি করে পারা নচেত আমি যদিও সে অধা অধুরা জ্ঞান ভিতরে হি সীমিত রা অহংকার ছাড়ানি আমি যাকে শুণিচে চিহ্নিচে তা কেউ যা সত্য তাকে যদিও তর্জমা করবানি শাস্ত্র সাগে যদিও আমি মানে তর্জমা করি বুঝি কি শাস্ত্র অনুযায়ী সাধনা করবানি আমি এই মায়ার হি বাঁধি হইকি রহবা এই আজ দেখ পঞ্চভূত সারা সংসার বিনাশ গতি করছে সময় আসব ব্রহ্মলীলা বহু ব্যাঘ্র স্থিতি যাব ব্রহ্মলীলা যেটা কি ଶାନ୍ତି ପାଇଁ ଆନନ୍ଦ ପାଇଁ ନିର୍ମାଣ ହୋଇଥିଲା ସେ ବ୍ରହ୍ମଲୀଳା ଅଶାନ୍ତି ହୋଇଯିବ ଦୁଃଖରେ ବ୍ୟାକୁଳତାରେ ଆମେ ସମସ୍ତେ ବିତେଇବା ତ କହିବାର ଆଜିର ଏ ସତ୍ସଙ୍ଗର ସମ୍ପୂର୍ଣ୍ଣ ସତ୍ସଙ୍ଗର ସାରାଂଶ ହେଲା ଏଠି ଦୁଇ ନାହାନ୍ତି ଯିଏ କର୍ତ୍ତା ସେଇ କ୍ରିୟା ସେଇ କର୍ମ ସେଇ ପ୍ରତିଫଳ ମଧ୍ୟ ଯେଉଁ ରଚନାକାର ଯେଉଁ ସୃଷ୍ଟିକର୍ତ୍ତା ଯେଉଁ କ୍ରିଏଟର୍ ଏ କ୍ରିଏସନ୍କୁ

ଶାସ୍ତ୍ରକୁ ପ୍ରତିଦିନ ପଢ଼ିବା ସତ୍ସଙ୍ଗ ପ୍ରତିଦିନ କରିବା ଶାସ୍ତ୍ର ଅନୁଯାୟୀ ଜୀବନଯାପନ କରିବା ଶାସ୍ତ୍ର ଅନୁଯାୟୀ ଆଧ୍ୟାତ୍ମିକତାକୁ ଆଚରଣ କରିବା ଶାସ୍ତ୍ର ଅନୁଯାୟୀ ସାଧନା କରିବା ସମୟ ଆସିବ ଏ ଏକତାକୁ ଚିହ୍ନିପାରିବା ଆମେ ବୁଝିପାରିବା ଯେ ମୁଁ ଆତ୍ମା ମୁଁ ବ୍ରହ୍ମ ମୁଁ ଅବିନାଶୀ ମୋର ବିନାଶ ହେବନି ମୁଁ ଅମୃତତ୍ଵ ମୁଁ ଆମରତ୍ଵ ମୁଁ ଅଜରତ୍ଵ ମୁଁ ଅବିନାଶୀ ଆତ୍ମା ମୋ ଭିତରେ ମୋତେ ଆଧାର କରିକିରି মুহি পঞ্চভূতের লীলা করেছি এ লীড়ার আনন্দ নুছি মুহি প্রত্যেক শরীর ভিতরে অছি মু অদ্্বৈত মু অভিন্ন মু অবিশী আত্মা ইয়ে অদ্ৈত তত্ত্ব আপনার মন সেত গ্রহণ করব সেত বুঝিপার যেত আপনার স্পষ্ট হবে। হলে শক্তি যে শক্তিকে মু খোঁজু এ কথা যেত আপনার প্রথমে মানি আচরণ করবে ସାଧନା କରିବେ ଏ କଥ୍ୟକୁ ଏ ଆତ୍ମତ୍ୱକୁ ଅନୁଭବ ମଧ୍ୟ କରିବେ ଯଦି ଆପଣ ମାନିବେ ହିଁ ନାହିଁ ମାନିବେନି ଏ କଥାକୁ ସ୍ୱୀକାର କରିବେନି ଏ କଥାକୁ ତର୍କ ବିତର୍କ କରିକିରି ନିଜକୁ ସତ୍ୟ ନିଜକୁ ବଡ଼ ନିଜର ନିଜର ବକ୍ତବ୍ୟକୁ ଜିତେଇବା ପାଇଁ ଯଦି ଆପଣ ପ୍ରୟାସ କରିବେ ସେ ମାୟାରେ ହିଁ ବାନ୍ଧିଛନ୍ତି ହିଁ ରହିବେ ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ ପୂର୍ତ୍ତି ହେବନି ଆଜି ଦେଖନ୍ତୁ ଆତ୍ମଜ୍ଞାନର ପ୍ରଚାରର ଅଭାବରୁ ବିଦ୍ୱାନ ଡକ୍ଟରମାନେ ବି गोटे शरीर मृत्यु मृत्युला भेन्टिलेटर द्वारा पैसा कमै प्रयास गरुन् तेल मसला प्रत्येक जिस भित्र आडु साडुवा अपदार अपाद, मिसैकरी धन संचय सञ्चय अनेक शरीर प्रयास गरुँदै पंचभूत को दूषित आज देखु आमेन्ट पहचिछु ये सब र मूल कथा कथाह कारण अद्वैत तत्व तत्त्वको आम नबुझिसे भाव को आमे न चिह्ने পরা আমি মূল্য বুঝিপার নেই অপরাদ্যা শিখেপাই লক্ষ লক্ষ টাকা কোটি কোটি টঙ্কা খরচ করিক আমি পড়ুচে কিন্তু পররা বিদ্যা যে বিদ্যার সমতা অনেক যে বিদ্যায় তৃপ্ত অদ্যার সত্য অদ্যা আমি মুক্তি প্রদান করে পাব মোক্ষ প্রদান করে পাব নির প্রদান করে পে বিদ্যা অনদেখা করব

ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପ୍ରେରିତ କରିଥିଲେ ସେ ବ୍ରହ୍ମ ତତ୍ଵକୁ ଚିହ୍ନିବା ପାଇଁ ସାଧନା କରନ୍ତୁ ଆଉ ସାଧନାର ଉଦ୍ଦେଶ୍ୟକୁ ପୂର୍ତ୍ତି କରନ୍ତୁ ଆଜିର ସତ୍ସଙ୍ଗ ଏଇଠି ରଖିବା ଆଗାମୀ ସତ୍ସଙ୍ଗରେ ଆମେ ଆହୁରି ଅନେକ କଥାକୁ ଚର୍ଚ୍ଚା ହୋଇକରି ସତ୍ୟର ଅନୁସନ୍ଧାନ କରିବା ଆତ୍ମତତ୍ଵକୁ ବୁଝିବା ଆତ୍ମ ସାକ୍ଷାତକାର କରିବା ପାଇଁ ସାଧନା କରିବା ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ନେଉଛି ଓମ୍ ସର୍ବେ ଭବନ୍ତୁ ସୁଖୀ ନମ୍ ଶାନ୍ତିର୍ଭବତୁ